ନମସ୍କାର, ଜୟ ଜଗନ୍ନାଥ। Welcome to our vlog Shyam କି ସଲୋନୀ। Good morning everyone. ସକାଳୁ ସକାଳୁ ଚିଆ ସିଡ୍ ଟିକେ ପିଇ ଦେଇକି ଗାଧେଇକି ରେଡ଼ି ହେଇଯାଏ। ତାପରେ ଯିବି, ମୋର କିଛିଟା କାମ ଅଛି, ଯେମିତିକି ବହୁତ ସାରା ଆଜି ଲୁଗା କାଚିବାର ଅଛି। ସବୁ ଲୁଗା ମୁଁ ଏଠି ଅଲଗା କରିସାରିଲା ପରେ ଟିକେ ମାଣ୍ଡିଆ ଖାଇଦିଏ। ଟିକେ ମାଣ୍ଡିଆ ଖାଇସାରିବା ପରେ ଏଠି ଲୁଗା କାଚିବା ପାଇଁ ଲଗେଇ ଦେଇକି ମୁଁ ଟିକେ ବସିକି ମଜା ଚଲେଇଛି ମୋର ଏଠି। ତାପରେ ଭୋଗ ଟିକେ ଖାଇଦେଲି। ସେ କେତେ ଭୋଗ ନେବେ କି ଖାଇସାରିଲା ପଇଡ଼ା? ପରେ ଏଠି ବାପା ଆଉ ମା ବସିକି କାଟୁଛନ୍ତି ନଡ଼ିଆ। ମୋ ଲୁଗା କାଚା ସରିଲା, ଚାଲିଲି ମୁଁ ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇ ସାରିଲା ପରେ ମୁଁ ଯିବି, ଆଜି କ'ଣ କ'ଣ ଖାନା ବନାଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଠି ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଇଏ ଆମର ସାହୁ ବାବୁ ଆମର ଖାଇକି ପଳେଇଛନ୍ତି। ଆଉ ଏଠି ମୁଁ ମୋ ପାଇଁ ଆଉ ବାପାଙ୍କ ପାଇଁ ବନାଉଛି ପୋହା ଆଉ ଟିକେ ଚାହା, କାହିଁକିନା ଚାହା ଟିକେ ନ ପିଇଲେ ତ ସକାଳଟା ଷ୍ଟାର୍ଟ ହିଁ ହୁଏନି ମୋର। ଏଠି ଚାହା ରେଡ଼ି, ଏଠି ପୋହା ବି ରେଡ଼ି। ଚାଲିଲି ଖାଇବା ପାଇଁ। ଏ ପେଟେ ଖାଇଦେବା। ଖାଇଦେଇକି ମୁଁ ସାହୁଙ୍କ ସହିତ ଗଲି, ଟିକେ ମୋର କାମ ଥିଲା। ଯେଉଁ କେଉଁ କାମ ପାଇଁ ମୁଁ ହସ୍ପିଟାଲ ଆସିଥିଲି, ତାର ଡିଟେଲ୍ସ ଆପଣମାନେ ଆଗକୁ ନିହାତି ଜାଣିପାରିବେ। ଆକ୍ଚୁଆଲି ଫୁଡ଼୍ ଲାଇସେନ୍ସ କାମ ପାଇଁ ହିଁ ଆସିଥିଲି। ତ କେଉଁ ରିଜନ୍ ପାଇଁ ଫୁଡ଼୍ ଲାଇସେନ୍ସ ନେଉଛି, ସେଟା ଆପଣ ବହୁତ ଜଲ୍ଦି ଜାଣିବାକୁ ପାଇଯିବେ। ଚାଲିଲି ଏବେ ରିଟର୍ଣ୍ଣ ଘରକୁ, କାମ ମୋର ସରିଲା। ବାହାରେ ଗଲାବେଳେ ଆମେ ଟିକେ ରାସ୍ତାରେ ଅଟକିକି ଖାଇଥିଲୁ ଦହିବରା। ଘରକୁ ଆସିଲା ବେଳକୁ ମା ଏଠି ସବୁ କାଟିକି ରେଡ଼ି ରଖିଦେଇଛନ୍ତି ଲଞ୍ଚ ପାଇଁ। ଆଉ ମୁଁ ଏଠି ବସିକି ବନଉଛି ନଡ଼ିଆ ବଡ଼ା। ଆଉ ଏପଟେ ପ୍ରିପାରେସନ୍ ଚାଲିଛି ମୋର ରୁଟକା ଛତୁ, ଅଲମୋଷ୍ଟ ହେବା ଉପରେ ହେଲାଣି। ଏଠି ମୁଁ ଏବେ ଷ୍ଟାର୍ଟ କରିବି ନଡ଼ିଆ ବଡ଼ା ବନେଇବା ପାଇଁ। ଯଦି ବି କାହାକୁ ରେସିପି ଦରକାର ଅଛି ନଡ଼ିଆ ବଡ଼ାର, ଯେଉଁଟାକି ମୁଁ ମୋ ଶାଶୁ ମାଆଙ୍କ ପାଖରୁ ଶିଖିଛି, ବହୁତ ହି ଟେଷ୍ଟି ଲାଗେ, ତ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ମୋତେ ଆପଣମାନେ କମେଣ୍ଟରେ ବତେଇବେ। ଏଇଠି ମୋର ନଡ଼ିଆ ବଡ଼ା ହେଇକି ରେଡ଼ି। ଏପଟେ ଡାଲି ହେଇସାରିଛି, ଏଇଟା ରୁଟକା ଛତୁ, ଭାତ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ମୁଁ ଏଠି ବନଉଛି ଟିକେ କେକ୍, ଯେଉଁଟାକି ମୋର ଅର୍ଡ଼ର ଥିଲା। ତ କେକ୍ ବନେଇ ସାରିଲା ପରେ ମୁଁ ଟିକେ ଯିବି ସାହୁ ବାବୁଙ୍କ ସହିତ ଆଜି ବାହାରକୁ ବୁଲିବା ପାଇଁ। ତ ଦେଖନ୍ତୁ ଆଗକୁ କି ମୁଁ କୁଆଡ଼େ ଯାଉଛି। ଚାଲିଲି ରେଡ଼ି ହେବା ପାଇଁ। ଗୋଟେ ସୁନ୍ଦର ଡ୍ରେସ୍ ବାହାର କଲି, ପିନ୍ଧିକି ଯିବି। ତାପରେ ଆମେ ଏବେ ବାହାରିଲୁ ବୁଲାବୁଲି କରିବା ପାଇଁ। ବେଳେବେଳେ ସାହୁଙ୍କର ମନ ହୁଏ ଯେ ଚାଲ ଆଜି କୁଆଡ଼େ ଟିକେ ଯିବା, ସନ୍ଧ୍ୟାବେଳେ ବୁଲି ଆସିବା। ଏବେ ଆସିକି ଆମେ ଆମ ଜାଗାରେ ପହଞ୍ଚି ଗଲୁ, ଦେଉଳି। ଦେଉଳି ଡ୍ୟାମ୍ ତ ବହୁତ ଲୋକ ଜାଣିଥିବେ, ଖାସ କରିକି ବାରିପଦା ବାଲା ତ ସମସ୍ତେ ହିଁ ଜାଣିଥିବେ। ଆଉ ଏଇ ଜାଗାଟା ମୋ ପାଇଁ ଟିକେ ବେଶୀ ପ୍ରିୟ, କାହିଁକିନା ସେଟା ମୋ ନିଜ ଗାଁ। ଏଠି ଆମ ସାହୁ ବାବୁ ଆଉ ସାହୁ ବାବୁଙ୍କ ସାମ୍ନାରେ ଗୋଟେ ସୁନ୍ଦର ଦୃଶ୍ୟ। ବୁଲାବୁଲି ସରିଲା, ଏବେ ଆମେ ରିଟର୍ଣ୍ଣ ଚାଲିଲୁ ଘରକୁ। ଘରେ ପହଞ୍ଚିକି ମୁଁ ଏବେ ଡିନର ପ୍ରିପାରେସନ୍ କରୁଛି। ସାହୁ ବାବୁଙ୍କ ଡିମାଣ୍ଡରେ ଆଜି ହେଉଛି ପନିର ଭର୍ତ୍ତା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ କ୍ୟାପ୍ସିକମ୍, ପିଆଜ, ବିଲାତି ସବୁ କାଟିକି ପନିର ଭର୍ତ୍ତାର ପ୍ରିପାରେସନ୍ ଆରମ୍ଭ କରିଦେବି, ଯେଉଁଟାକି ଆମେମାନେ ଡିନରରେ ଖାଇବୁ। ପନିର ଭର୍ତ୍ତା ତ ଏଠି ରେଡ଼ି ହେଉଛି, କିନ୍ତୁ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବକ୍ସକୁ ପୁରା କମେଣ୍ଟରେ ଭରି ଦିଅନ୍ତୁ। Thank you for watching.